ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆଜି ଆପଣଙ୍କର ଦିନ ବହୁତ ଭଲସେ କଟିଥିବ। ସାଙ୍ଗମାନେ, ଆଜି ଧର୍ମପତ୍ନୀଙ୍କର ଇଚ୍ଛା ହେଲା ଚିଲ୍ଲି ପନିର ଖାଇବାକୁ। ମୁଁ କହିଲି ଠିକ୍ ଅଛି, ତମେ ତ ଭଲ ରୋଷେଇ କର, ତ ଘରେ ଆଜି ଆମେ କରିବା। ସାଙ୍ଗମାନେ ଦେଖନ୍ତୁ, ଧର୍ମପତ୍ନୀ ଚିଲ୍ଲି ପନିର ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଢେର ସାରା କମେଣ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ସାଙ୍ଗମାନେ ସତ କହିବେ, କାହାକୁ କାହାକୁ ଚିଲ୍ଲି ପନିର ଖାଇବାକୁ ବହୁତ ଭଲ ଲାଗେ। ଧର୍ମପତ୍ନୀଙ୍କୁ ପନିର ଟିକେ କମ୍ ଭଲ ଲାଗେ, ସେଥିପାଇଁ କୋବି ତା ଦେହରେ ସେ ଆଡ଼୍ କରିଛନ୍ତି। ପୁରା ମାନେ ଘରୋଇ ଷ୍ଟାଇଲରେ ଖାଇବା ଆଉ ବହୁତ ବଢ଼ିଆ ସେ ଖାଇବା। ଧର୍ମପତ୍ନୀ ତ ଏମିତିରେ ବି ବହୁତ ଭଲ କରନ୍ତି। ତାଙ୍କ ହାତରେ ଆକ୍ଚୁଆଲି ଯାଦୁ ଅଛି। ସାଙ୍ଗମାନେ କେହି ଈର୍ଷା କରିବେନି, କାରଣ ଧର୍ମପତ୍ନୀ ମାନେ ପ୍ରୁଭ୍ କରିଦେଉଛନ୍ତି ମାନେ ସେ ମୋତେ କେତେ ଭଲ ପାଆନ୍ତି। ଏଇଟା ତ ଭଲ ପାଇବା, କିଏ ଜାଣିଛି କାହା ଭାଗ୍ୟରେ କ'ଣ ଲେଖା ହେଇଛି। କିନ୍ତୁ ଏମିତି ଭଲ ପାଉଥିବା ଝିଅ ମୋତେ ମିଳିଛି, ମୋତେ ଲାଗେ ମୋ ଭାଗ୍ୟ ମାନେ ବହୁତ ତେଜ, ୟା ମୋ ମମି ମୋ ଘର ଲୋକଙ୍କ ଭାଗ୍ୟ ପାଇଁ ମୁଁ ପାଇଛି। ସେ ଯାହା ବି ହେଉନା କାହିଁକି, ଧର୍ମପତ୍ନୀ ପୁରା ମାନେ ଆପଣଙ୍କ ସାଙ୍ଗେ କଥା ହେବା ଭିତରେ ପୁରା ପ୍ରସ୍ତୁତି ଦେଖନ୍ତୁ କରିସାରିଲେଣି। ମାନେ ଫାଇନାଲି ପନିର ରେଡ଼ି ହେଇସାରିଲାଣି, ଆଉ ଗ୍ୟାସ୍ ବି ବନ୍ଦ କରିସାରିଲେଣି। ଆଉ ପନିର ହେଉଛି ମାନେ ତା ସାଙ୍ଗେ ରୁଟି ବି ଖାଇବା, ଆଉ ପ୍ରସ୍ତୁତି ବି ଧର୍ମପତ୍ନୀ ଷ୍ଟାର୍ଟ କରିସାରିଲେଣି ରୁଟିର। ସାଙ୍ଗମାନେ ଏଇ ତ ହେଉଛି ମାନେ ରାତିର ଖାଇବା। ଦିନଯାକ କାମ କରିକି ଆସିଲା ପରେ ଧର୍ମପତ୍ନୀଙ୍କର ୱାନ୍ ଟାଇପ୍ ଅଫ୍ ଭଲ ପାଇବା। ସାଙ୍ଗମାନେ ଦେଖନ୍ତୁ, ଖାଇବା ଆସିକି ଡାଇନିଂ ଟେବୁଲରେ ପହଞ୍ଚିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ମୁଁ ଚାଲିଲି ଖାଇବାକୁ, ଆଉ ଆପଣମାନେ